କେତେ ଦିନ ଯାଏଁ ଚାଲିବ କରୋନା ସହ ଲଢ଼େଇ? ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଦେଲେ ସଙ୍କେତ, କହିଲେ 6 ମାସ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ପ୍ରଧାନମନ୍ତ୍ରୀ କହିଛନ୍ତି ସ୍ଥିତାବସ୍ଥା ପାଇଁ ଲାଗିଯିବ 1 ବର୍ଷ। କଟକଣା ଭିତରେ ହେବ ଜଗା ଦର୍ଶନ, କରୋନା ପାଇଁ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ଭିତର କାଠ ଦର୍ଶନ ବନ୍ଦ, ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁପାରିବେନି ଶ୍ରଦ୍ଧାଳୁ। ମାସ୍କ ପିନ୍ଧିବେ ସେବାୟତ, ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କୁ ଦେବାକୁ ପଡ଼ିବ ଘୋଷଣାପତ୍ର। ପର୍ଯ୍ୟଟକଙ୍କୁ ବିଶ୍ୱପ୍ରସିଦ୍ଧ କୋଣାର୍କ ମନା, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସୂର୍ଯ୍ୟମନ୍ଦିର। ପୁରୀ ସମୁଦ୍ର ବେଳାଭୂମିରେ ଲାଗିଲା କଟକଣା, ମାର୍ଚ୍ଚ 31 ଯାଏଁ ଧଉଳି ଶାନ୍ତିସ୍ତୂପ ବନ୍ଦ। ତାରାତାରିଣୀର ପ୍ରସିଦ୍ଧ ଦଣ୍ଡଯାତ୍ରା ଉପରେ କଟକଣା, ମୁଣ୍ଡନ ମନା। ଯାତ୍ରା ଉପରେ କରୋନା ପ୍ରଭାବ, ମାର୍ଚ୍ଚ 31 ଯାଏଁ କେନ୍ଦ୍ରାପଡ଼ାରେ ଯାତ୍ରା ପରିବେଷଣ ଉପରେ ରୋକ ଲଗାଇଲେ ଜିଲ୍ଲା ପ୍ରଶାସନ। ସେପଟେ ରାୟଗଡ଼ା ସହରରେ 144 ଧାରା ଜାରି, 100ରୁ ଅଧିକ ଲୋକ ଏକାଠି ହେବା ମନା। ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା କରୋନାକୁ ନେଇ ଗୁଜବ ପ୍ରଚାର, ସୋସିଆଲ ମିଡିଆରେ ମିଛ ଖବର ଭାଇରାଲ ଅଭିଯୋଗରେ କଳାହାଣ୍ଡି ଗୋଲାମୁଣ୍ଡା ଅଞ୍ଚଳର ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ଶୁକ୍ରବାର ରାୟଗଡ଼ାରେ ଜଣେ ହୋଇଥିଲା ଗିରଫ। ଘରୋଇ କଳିରୁ ସାଂଘାତିକ ପରିଣତି, ସମ୍ବଲପୁର କତରବଗା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଖବର। ବିଷ ଖାଇଲେ ପରିବାରର 3 ସଦସ୍ୟ, ଜଣେ ମୃତ, 2 ଜଣ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି।